ମୋ ସହିତ ହିଁ ଏମିତି କାହିଁକି ହୁଏ ଭଗବାନ, କାହିଁକି? ଆଜି ଘରେ ବସି ବସିକା ପୁରା ବୋର୍ ହେଇଯାଇଥିଲି। ଭାବିଲି କ'ଣ କରିବି, ଭାବିକା କହିଲି ଯାଉଛି ଏକାଟିଆ ଟିକେ ବୁଲି ଆସିବି। ଆଉ ମୁଁ କେବେ ବି ଏକୁଟିଆ ଯାଇନି, ଯେତେବେଳେ ଯାଇଛି ବାବୁଙ୍କ ସହିତ ହିଁ ଯାଇଛି। ଆଉ କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଇଛି। କାହିଁକି ନା ସେ ଯେଉଁ ରୋଡ଼ ମୁଁ ଦେଖିଲେ ଗୋଟେ ଏପଟକୁ ଗୋଟେ ସେପଟକୁ ସବୁ ଦେଖିଲେ ମୋର ପୁରା ଗଜନି ହେଇଯାଏ। ମୋ ମୁଣ୍ଡ କାମ କରେନି ଏଗୁଡ଼ା ସବୁ ଦେଖିଲେ। ମୁଁ କେଉଁ ପଟେ ଯିବି କ'ଣ କରିବି, କିନ୍ତୁ ଯେତିକି ଯାହା ଜାଣିଛି ମୁଁ ଗଲି। ଆଉ ଏଇ ଜାଗାରେ ହିଁ ମେଳା ପଡ଼େ ସବୁବେଳେ। ମୁଁ ଭାବିଥିଲି ହଁ ଯାଉଛି ଆଜି ଭିଡ଼ିଓଟେ ବନେଇଦେବି ଆଉ ମେଳାଟା ଦେଖେଇବି ଆଜି ସାଙ୍ଗମାନଙ୍କୁ। ଆଉ କିନ୍ତୁ ଦେଖିଲା ବେଳକୁ ମୋ ଭାଗ୍ୟ କପାଳ ଫଟା ଯେ ଗଲା ବେଳକୁ ସେ ଜାଗା ଫାଙ୍କା, କିଛି ବୋଲି କିଛି ନାହିଁ। ଜାଣିଲା ବେଳକୁ ସେଠି ଗୋଟେ ବ୍ୟାନର ମରା ହେଇଥିଲା, ଜାଣିଲା ବେଳକୁ ସେଇଟା ହେଉଛି ଶୁକ୍ର ଶନି ରବିବାର। ଆଉ ମୁଁ ଯେତେବେଳେ ବି ଯାଇଛି ମୁଁ ଶନି ରବିବାର ଯାଇଛି, ସେ ଥାଏ ମେଳା। ମୁଁ ଭାବିଲି ଏଇଟା ବୋଧେ ସବୁବେଳେ ଥାଏ, କିନ୍ତୁ ନାହିଁ। ଆଉ ମୁଁ ବୁଲିକା ମୁଁ କହିଲି ହଉ ଆଉ କେବେ ଦେଖେଇଦେବି। ଆଉ ପଳେଇ ଆସିଲି। ମୁଁ କହିଲି ଯାଏ ଟିକେ ମଲ୍ ବୁଲି ଆସେ। ଆଉ ଯେହେତୁ ବାହାରି ବୁଲିକି ଆସିଛି ଆଉ କ'ଣ କରିବି, ଘରେ ବସି ବସିକା କ'ଣ କରିବି। ଆଉ ମୋତେ ମଲ୍ରେ ଗଲେ ମୋତେ ସବୁବେଳେ ଗୋଟେ ଡର ଲାଗେ ଯେ ମଲ୍ର ଏକ୍ସିଲେଟରରେ ଯିବାକୁ ମୋତେ ଡର ଲାଗେ। କାହିଁକିନା ମୁଁ ଗୋଟେ ନ୍ୟୁଜ୍ରେ ଦେଖିଥିଲି ଗୋଟେ ଛୋଟ ଛୁଆର କେମିତି ଏକ୍ସିଲେଟରରେ ତା ଗୋଡ଼ଟା ଫସି ଯାଇଥିଲା, ତା ଗୋଡ଼ଟା କ'ଣ କଟା ହେଲା ନା କ'ଣ। ସେଇ ଦିନଠାରୁ ମୋ ମନରେ ଡର ବସିଯାଇଛି। ଆଉ ଏକ୍ସିଲେଟରରେ ଗଲେ ମୋତେ ଭୀଷଣ ଡର ଲାଗେ। ଆଉ ସେଠୁ ମୁଁ କ'ଣ କରେ ନା ସେଇ ୟେଲୋ ଷ୍ଟ୍ରିପ୍କୁ ଅନେଇଥିବି, ସେଟା ହିଁ ଆସିଲେ ମୁଁ ଗୋଡ଼ ଦେଇକି ଯାଏ। ଆଉ ଫାଷ୍ଟ ତ ଡରୁଥିଲି, ଏବେ ଅଭ୍ୟାସ ହେଇଗଲାଣି ଆଉ ଡର ଲାଗୁନି। ଆଉ ଆସିଲା ବେଳେ ମଲ୍ରୁ ଆସିଲା ବେଳେ ସେଠି ଘୋଡ଼ାମାନେ ଏଇ ଜାଗାରେ ସବୁବେଳେ ଘୋଡ଼ାମାନେ ଚରୁଥାନ୍ତି। କାହାର କେଜାଣେ କିଏ ପାଳିଛି କି ଏମିତି ବୁଲୁଛନ୍ତି, ଯେମିତି ଓଡ଼ିଶାରେ ଗାଈମାନେ ବୁଲନ୍ତିନି ଚାରିଆଡ଼େ, ସେମିତି ଏଠି ବୋଧେ ଘୋଡ଼ା। ମୁଁ ତ ଏଠି ପ୍ରାୟତଃ ଦେଖିଛି ଘୋଡ଼ାମାନେ ବୁଲନ୍ତି। ଆଉ ଘୋଡ଼ା ପାଖ ଟିକେ ଭିଡ଼ିଓ କରି ଆଣିଲି। ଆଉ ରାସ୍ତାଘାଟ ଆଉ କ'ଣ କରିବି, ଆଉ ଏକା ବୋକା ଭଲ ଲାଗିଲାନି କିଛି। ଏକାଟିଆ କ'ଣ ଗଲେ ଭଲ ଲାଗିବ। ଆଉ ସେଇ ଘୋଡ଼ାମାନଙ୍କର ଗାଡ଼ି ରାସ୍ତା ଏଇଗୁଡ଼ା କରିକା ଚାଲିଲି। ଆଉ ଯାଇକି ଟିକେ ଆଇସ୍କ୍ରିମ୍ ଆଉ ଟିକେ ମକା ଖାଇଦେଲି। ଆଉ ଏକାଟିଆ ଭାବୁଥିଲେ ସିଏ ତାଙ୍କର କିଣିକି ଦିଅନ୍ତି। ହଁ ଭଲ ଲାଗେ, ହଁ ସିଏ କହେ ଏଟା ଖାଇବ ସେଟା ଖାଇବ। ମୁଁ ଏକାଟିଆ ତାପରେ ଗଲି ଟିକେ କଫି ପିଇଦେଲି। ଆଉ କଫି ପିଇ ଦେଇକି ପଳେଇ ଆସିଲେ। ଆଉ କ'ଣ କରିବି। ଆଉ ନେକ୍ସଟ ଟାଇମ୍ ମୁଁ ଗଲେ ମୁଁ ସେ ଭିଡ଼ିଓ ମୁଁ ନିହାତି କରିବି। ଧନ୍ୟବାଦ।